ବିରାଟକାୟ ଦନ୍ତା ଖେଦି ଯାଉଛି ଏ ମୁଣ୍ଡରୁ ସେ ମୁଣ୍ଡ। ଭୟ ରହୁଛି କାଳେ କାହା କ୍ଷେତ ଉଜାଡ଼ି ଦେବ, କାହା ଘର ଭାଙ୍ଗି ଦେବ। ସେଥିପାଇଁ ବନ ବିଭାଗ ପକ୍ଷରୁ ମାଇକ୍ରେ ସତର୍କ କରି ଦିଆଯାଉଛି। ଆପଣଙ୍କ ଗ୍ରାମ ନିକଟବର୍ତ୍ତୀ ଜଙ୍ଗଲରେ ବଣୁଆ ଦନ୍ତା ହାତୀ ଘୁରି ବୁଲୁଅଛି। ଆପଣମାନେ କେହି ଜଙ୍ଗଲ ମଧ୍ୟକୁ ଯାଆନ୍ତୁ ନାହିଁ। ଏପଟେ ଜଙ୍ଗଲ ରାସ୍ତା ଦେଇ ଯିବା ଆସିବା କରୁଥିବା ଲୋକଙ୍କୁ ବଣୁଆ ହାତୀ ଘୁରି ବୁଲୁଥିବା ନେଇ ଚେତାଇ ଦେଉଛନ୍ତି। ଦେଖିଲେ ଦୌଡ଼ଉଛି, ତ ଆମେ ତମକୁ ଅନୁରୋଧ କରମୁ ଯେ ତମେ ଏଇ ରାସ୍ତାରେ ଏକଦମ ସକାଳିଆ ଆଉ ସନ୍ଧ୍ୟାରେ ଭାଇ ଜାନା ଆନା ନିକ। ଯେଉଁ ଅଞ୍ଚଳରେ ଏହି ବିରାଟକାୟ ଦନ୍ତା ଚଳପ୍ରଚଳ କରୁଛି ସେହି ଇଲାକାରେ ଜୀବନକୁ ପାଣି ଛଳେଇ ଡ୍ୟୁଟି କରୁଛନ୍ତି ଏହି ବନ କର୍ମଚାରୀ, ଯିଏ ଏବେ ଚର୍ଚ୍ଚାରେ। ତାଙ୍କ ନାଁ ଚିତ୍ତରଞ୍ଜନ ମିରି, ନାକ୍ଟିଦେଉଳ ରେଞ୍ଜର ଫରେଷ୍ଟ ଗାର୍ଡ। ତେବେ କାହିଁକି ସେ ଏତେ ଚର୍ଚ୍ଚାରେ, ଦେଖନ୍ତୁ ଏହି ଭିଡ଼ିଓକୁ। ଜନବସତି ମୁହା ବିରାଟକାୟ ଦନ୍ତା ସହ ମୁହାଁମୁହିଁ ହୋଇଛନ୍ତି ସେ। ହାତରେ ଖଣ୍ଡେ ନିଆହୁଳା, ସାଙ୍ଗରେ କେବଳ ଦୁଇ ଚାରି ଜଣ। ହାତୀ ମାଡ଼ି ଆସୁଥିବା ଦେଖି ଲମ୍ଫ ମାରି ଗଜ ସାଥୀ ଜଣକ ସୀମାପାର ହୋଇଗଲେଣି, ତ ଆଉ କିଏ ନିରାପଦ ଦୂରତାରେ ଥାଇ ବି ଭୟରେ ଥରହର ହେଉଛନ୍ତି। ହେଲେ ଚିତ୍ତରଞ୍ଜନ କିନ୍ତୁ ବିଚଳିତ ନୁହନ୍ତି। ନିଆହୁଳା ଧରି ଉଗ୍ର ରୂପ ଧାରଣ କରିଥିବା ହାତୀ ସାମ୍ନାରେ ସେମିତି ଛିଡ଼ା ହୋଇଛନ୍ତି। ହାତୀ ବି ରାଗରେ ଗରଗର ହେଉଛି। ଶେଷରେ କିଛି ସମୟ ଧରି ହାତୀ ଓ ଚିତ୍ତରଞ୍ଜନ ନିଜ ନିଜ ସ୍ଥାନରେ ଏଭଳି ଛିଡ଼ା ହେବା ପରେ ଶେଷରେ ହାତୀଟି ପଛ ଘୁଞ୍ଚା ଦେଇଛି ଘଟଣାସ୍ଥଳରୁ। ଚିତ୍ତରଞ୍ଜନଙ୍କ କହିବା କଥା, ପାଖରେ ଘର ଦ୍ୱାର ଥିବାରୁ ସେ ସବୁର ସୁରକ୍ଷା ପାଇଁ ଏଭଳି ବିପଦଜନକ ପଦକ୍ଷେପ ନେବାକୁ ପଡ଼ିଥିଲା। ଘରଟା ପାଖରେ ଅଛି, ଘରକୁ ବଞ୍ଚାଇବା ପାଇଁ ଆମେ ନିଆହୁଳାର ବ୍ୟବହାର କରିଥିଲୁ। ଆଉ ସାଧାରଣତଃ ନିଆଁକୁ ଦେଖିଲେ ହାତୀମାନେ ଭୟ ବି କରିଥାନ୍ତି। ଆମର ବନ କର୍ମଚାରୀମାନେ ହାତୀ ଘୋଡ଼ିବାରେ ମାନେ ଆହୁରି ସାହସ ସହିତ ପାରଙ୍ଗମ ଅଛନ୍ତି। ଗତ କିଛି ଦିନ ହେଲାଣି ରେଢ଼ାଖୋଲ ବନଖଣ୍ଡ ନାକ୍ଟିଦେଉଳ ରେଞ୍ଜ ଚଡ଼ଚଡ଼ି ଗାଁ ନିକଟ ଜଙ୍ଗଲରେ ଏହି ଦନ୍ତା ହାତୀଟି ଚଳପ୍ରଚଳ କରୁଥିଲା, ତା ସହ ଗାଁ ମୁହାଁ ହୋଇ ବ୍ୟାପକ କ୍ଷୟକ୍ଷତି କରୁଥିଲା। ଆଉ ଏହି ହାତୀକୁ ଘଉଡ଼ାଇବା ପାଇଁ ସାହସର ସହ ଅପରେସନ୍ ଆରମ୍ଭ କରିଥିଲେ ବୋଲି କହିଛନ୍ତି ଚିତ୍ତ। ରେଢ଼ାଖୋଲର ଚିତ୍ତରଞ୍ଜନ 2009ରୁ ଚାକିରି ଆରମ୍ଭ କରିଥିଲେ। 2012ରେ ଏକ ବିରାଟକାୟ ଅଜଗରର ଅଣ୍ଡାଗୁଡ଼ିକୁ ସୁରକ୍ଷା ଦେବା ସହ କେୟାରଟେକର ସାଜି ସେତେବେଳେ ସେ ଚର୍ଚ୍ଚାକୁ ଆସିଥିଲେ। ଆଉ ଏବେ ଅଦମ୍ୟ ସାହସ ଦେଖାଇ ହାତୀକୁ ଘଉଡ଼ାଇବାର ଚମତ୍କାର କୌଶଳ ଆପଣାଇ ସବୁରି ମୁହଁରେ ପ୍ରଶଂସିତ ହେଉଛନ୍ତି ଚିତ୍ତରଞ୍ଜନ। ତେବେ କୌଣସି ସାଧାରଣ ଲୋକ କିନ୍ତୁ ଏମିତି ଉଦ୍ୟମ ନ କରିବାକୁ ସେ ନିବେଦନ କରିଛନ୍ତି। କିନ୍ତୁ ଯେଟା କରିବା ଅତି ବିପଦପୂର୍ଣ୍ଣ କାମ, ସାଧାରଣ ସତ ଏଇଟା କରିବା କଥା ନୁହଁ। କିନ୍ତୁ ମୁଁ ତ ଜନସାଧାରଣଙ୍କୁ ବା ଅନ୍ୟ ବନ କର୍ମଚାରୀଙ୍କୁ ଏଥିରୁ ବାରଣ ରହିବାକୁ କହିବି, କିନ୍ତୁ ସିଚୁଏସନ୍ର ବୋଧେ ଡିମାଣ୍ଡ ଥିଲା, ବାଧ୍ୟ ହୋଇକି ଆମେ ମଶାଲ ନେଇକି ଏତେ ପାଖକୁ ଯିବାକୁ ପଡ଼ିଥିଲା। ମୁଁ ତ କହିବି ମିରି ଆଜ୍ଞାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ କେବଳ ସେ ଭାଇରାଲ ଯେଉଁ ହାତୀ ଖେଦିବା କଥା ସେ କଥା ନୁହଁ, ପ୍ରତ୍ୟେକ କ୍ଷେତ୍ରରେ ଜଙ୍ଗଲର ଯେକୌଣସି କାମ ପଡ଼ୁ ମିରି ଆଜ୍ଞାଙ୍କୁ କଲ୍ କଲା ମାନେ ସେ ସବୁ ସମସ୍ୟାର ସମାଧାନ କରିଦିଅନ୍ତି। ହାତୀ ମଣିଷର ଲଢ଼େଇକୁ ନେଇ ଜାରି ରହିଥିବା ଦ୍ୱନ୍ଦ୍ୱ ଭିତରେ ଅନେକ ଥର ବିବାଦୀୟ ହୋଇଛି ବନ ବିଭାଗ। ଏହି ସ୍ଥିତିରେ ଚିତ୍ତରଞ୍ଜନଙ୍କ ଭଳି ବାହାଦୁର ବନ କର୍ମଚାରୀଙ୍କ ବୁଦ୍ଧିମତା ଏବଂ ସାହସ ନିଶ୍ଚିତ ପ୍ରଶଂସାଯୋଗ୍ୟ। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଟିଭି।